ବୟସ ମାତ୍ର 11 ବର୍ଷ, କିନ୍ତୁ ମୁହଁରୁ ବାହାରୁଛି ଅନର୍ଗଳ ସଂସ୍କୃତ ଶ୍ଳୋକ। ଏହା ସହ ଖୁବ୍ କମ୍ ବୟସରେ ସଂସ୍କୃତ ଭାଷାକୁ ବେଶ ଆୟତ୍ତ କରିପାରିଛନ୍ତି ସେ। ଆପଣମାନେ ଭାବୁଥିବେ ସେ କିଏ? ଆଜ୍ଞା ହଁ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଶୁଭ୍ରଜ୍ୟୋତି ପଣ୍ଡା। ଆଉ ବେଶ ସଂସ୍କୃତ ଶ୍ଳୋକରେ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରୁଛନ୍ତି ନିଜ ପ୍ରତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଶୁଭ୍ରଜ୍ୟୋତି, ତୁମକୁ ସ୍ୱାଗତ ଅର୍ଗସ୍କୁ। କ'ଣ କହିବେ, କେମିତି ଯେଉଁ ଜର୍ଣ୍ଣି ଆରମ୍ଭ ହେଲା, କେମିତି ତୁମେ ଯେଉଁ ସଂସ୍କୃତ ଭାଷାକୁ ଏତେ ସ୍ପଷ୍ଟ ଭାବରେ କେମିତି କହିପାରୁଛ? ପ୍ରଥମେ ଆମ ଘରେ 200-300 ପାଖାପାଖି ସବୁ ଶାସ୍ତ୍ର ପୁରାଣ ଇତ୍ୟାଦି ଅଛି। ତ ସେଇ ବହିଗୁଡ଼ିକର ଚିତ୍ର ଦେଖି ପ୍ରଥମେ ମୁଁ ଆକର୍ଷିତ ହୋଇଥିଲି, ତାପରେ ବାପା ଶିଖାନ୍ତି। ଶ୍ଳୋକ, ଯେଉଁ ଶ୍ଳୋକ ପାଇଁ ତୁମେ ଏତେ ପରିଚିତ ହୋଇପାରିଛ, ସେ ଶ୍ଳୋକରୁ କିଛି କହିବ ଆମକୁ? ଶ୍ଳୋକ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ଶ୍ଳୋକ। ଏଥିରେ ଭଗବାନ କୃଷ୍ଣ ଆମକୁ ଉପଦେଶ ଦେଉଛନ୍ତି ଯେ ସବୁ ଧର୍ମକୁ ପରିତ୍ୟାଗ କରି ତୁମେ ମୋର ଶରଣକୁ ଆସ ଏବଂ ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିଦେବି ଏବଂ ମୋକ୍ଷ ପ୍ରଦାନ କରିବି। ଆଜ୍ଞା, ଯଦି କହିବା କି ଯେଉଁ କୋଭିଡ଼ ଟାଇମ୍ରେ, ଯେମିତି ତୁମେ କହୁଥିଲ କି କୋଭିଡ଼ ଟାଇମ୍ରେ ବେଶୀ ବାପାଙ୍କ ସହିତ ରହିଲ, ବାପା ଯେହେତୁ ଲେକ୍ଚର ସଂସ୍କୃତରେ ସେଥିପାଇଁ ବୋଧେ ବେଟର ତୁମକୁ ମିଳିଲା ଏଇସବୁ କରିବା ପାଇଁ ସୁଯୋଗ। ହଁ, ବାପା ତା ସହିତ ମୋବାଇଲରେ ମୁଁ ଏ ବିଷୟରେ ଆହୁରି ରିସର୍ଚ୍ଚ କରେ, ମୋବାଇଲରୁ ମଧ୍ୟ ବହୁତ କିଛି ମୁଁ ଜାଣିପାରିଲି ଏ ବିଷୟରେ। ମୋବାଇଲ ମାନେ କେମିତି କ'ଣ କର ତୁମେ ୟୁଟ୍ୟୁବରେ? ଗୁଗୁଲରେ ୟୁଟ୍ୟୁବରେ ମୁଁ ସର୍ଚ୍ଚ କରେ ତା ବିଷୟରେ। ଯେ ଜାଣିବା ପାଇଁ ଏତେ ଆଗ୍ରହ କେଉଁଠୁ ଆସେ, ମାନେ କାହିଁକି ଭାବିଲ କି ନାହିଁ ମୁଁ ଏମିତି ଗୋଟେ ଏଇ ବିଷୟ ଉପରେ ଗୁଗୁଲରେ ସର୍ଚ୍ଚ କରିବି, ୟୁଟ୍ୟୁବରେ ସର୍ଚ୍ଚ କରିବି? ହଁ, ମୁଁ ତ କହିଲି ଏବେ ଯେଉଁ ଚିତ୍ର ଦେଖି ପ୍ରଥମେ ଆକର୍ଷିତ ହୋଇଥିଲି ବହିର, ତାପରେ ବାପା ବି ଛୋଟବେଳୁ କିଛି କିଛି ଶିଖେଇଥାନ୍ତି ତ ସେଇଥିରୁ। ଓକେ, ତୁମ ସାଙ୍ଗସାଥି ଥିବେ, ସାଙ୍ଗସାଥିଙ୍କ ସହିତ ଏ ବିଷୟରେ ଆଲୋଚନା ହୁଏ? ହଁ, ବେଳେବେଳେ। ହଁ, ଆଉ କିଛି ଶ୍ଳୋକ ଶୁଣିବା। ଆଉ ନିଗମ କଳ୍ପ ତରୋର୍ ଗଳିତଂ ଫଳଂ ସୁକ ମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତମ ରସମାଲୟମ ମୁହୁରହୁ ରସିକା ଭୁବି ଭାବୁକା। ଅର୍ଥ କ'ଣ? ବେଦ ହେଉଛି ନିଗମ କଳ୍ପବୃକ୍ଷ ରୂପକ ବେଦର ପରିପକ୍ ଅର୍ଥାତ୍ ପାଚିଲା ଫଳ ହେଉଛି ଶ୍ରୀମଦ୍ ଭାଗବତମ। ଏ ଶ୍ରୀମଦ୍ ଭାଗବତମ ହେଉଛି ବେଦ ରୂପକ କଳ୍ପବୃକ୍ଷର ପାଚିଲା ଫଳ। ଏହାକୁ ପାନ କର ଏବଂ ରସିକ ଜନମାନେ ଏହାକୁ ପାନ କରନ୍ତି ଏବଂ କୀର୍ତ୍ତନ କରନ୍ତି, ଏହି ଭାଗବତମକୁ ସମସ୍ତେ ଅଧ୍ୟୟନ କରନ୍ତି। ଏତେ ଛୋଟ ପିଲା ତମେ, ଏଇ ଯେଉଁ ଏତେ ସ୍ପଷ୍ଟ କେମିତି କହିପାରୁଛ, କେତେ କଷ୍ଟ ହେଇନଥିଲା ଯେତେବେଳେ ଆରମ୍ଭ କରିଥିଲ ପଢ଼ିବା? ଏ ଯେଉଁ ବିଷୟ ରାମାୟଣ ହଉ, ମହାଭାରତ ହଉ, ଏଇସବୁ ଜିନିଷ ଯେଉଁ ଇଏ ଦେଖିକି କିଛି କଷ୍ଟ ହେଇନଥିଲା? ନା, ଥରେ ଦୁଇ ଥର ପଢ଼ିଲେ ଆପେ ଆପେ ଦୁଇ ତିନି ଥରରେ ମନେ ରହିଯାଏ। ତା ସହିତ ତାପରେ ବାପାଙ୍କ ସହିତ ଆଲୋଚନା କର ନା କାହା ଆଗରେ ଆଲୋଚନା କର, କେମିତି ଡେସ୍କ୍ରାଇବ୍? ସେଇଥିରେ ତ ଶ୍ଳୋକ ଗୁଡ଼ାକ ଥିବ, ତୁମେ କେମିତି ଡେସ୍କ୍ରାଇବ୍ କର ବା ବିଷୟରେ ଜାଣ? ହଁ, ବାପାଙ୍କୁ ପଚାରେ, ତାପରେ ହଁ ଯେଉଁ ଗୁଗୁଲରୁ ୟୁଟ୍ୟୁବରୁ ବି ତାର ବାହାର କରେ। ଆଗକୁ କ'ଣ ହବାର ଲକ୍ଷ୍ୟ ରହିଛି? ଏବେ ସେମିତି କିଛି ଲକ୍ଷ୍ୟ ନାହିଁ, ଯାହା ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ତାହେଲେ ତୁମେ ଗୋଟେ ବଡ଼ ଭକ୍ତ ଆମେ କହିପାରିବା? ନା, ମୁଁ ଭଗବାନଙ୍କ ଭକ୍ତ ନୁହେଁ, ଭଗବାନଙ୍କ ଭକ୍ତ ହେବାକୁ ଆଶା କରୁ ମାନେ ଭାବୁଛି ହବା ପାଇଁ। ଯଦି ଭଗବାନଙ୍କ ଭକ୍ତ ନୁହଁ ତାହେଲେ ଏତେ କେମିତି ଏତେ ସବୁ, ଆମେ ତ ଏତେ ସବୁ ଜିନିଷ ମନେ ରଖିପାରୁନା, ତମ ପାଖରେ ସେତିକି କିଛି ଗୋଟେ ଭଲ ରହିଛି ତମ ପାଖରେ, ଭଗବାନ କିଛି ଗୋଟେ ଦେଇଛନ୍ତି ତମକୁ, ଯାହା ସବୁ ଭଗବାନଙ୍କର ଆଉ ଆଚାର୍ଯ୍ୟମାନଙ୍କ କୃପା। ଯେମିତିକି ଆମେ ଆଲୋଚନା କରୁଥିଲେ ଶୁଭ୍ରଜ୍ୟୋତିଙ୍କ ସହିତ ଏବଂ ଯେମିତିକି ସେ କହୁଥିଲେ ତାଙ୍କ ବାପାଙ୍କ ଠାରୁ ଇନ୍ସପାୟାର ହୋଇଛନ୍ତି, ଆଉ ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଘରେ ରହିଥିଲେ ଆଉ ସେଇ ଯେଉଁ ଚିତ୍ର ଦେଖିକି ସେ ଆକର୍ଷିତ ହୋଇଥିଲେ ଆଉ ବିଶେଷ ଯେଉଁ ସଂସ୍କୃତ ଭାଷାକୁ ବର୍ତ୍ତମାନ ସେ ଆୟତକୁ ଆଣିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।